ଲମ୍ବା ସମୟ ଗାଡ଼ି ଚାଳନା ଯୋଗୁଁ ଚାଳକମାନେ ଥକ୍କାପଣ, ଅନିଦ୍ରା ଓ ପଥ ସମ୍ମୋହନର ଶିକାର ହୁଅନ୍ତି, ଯାହା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସାଜେ। ଟିକେ ଥକା ଲାଗିଗଲାଣି, ଚାଲ ପାର୍କିଂ ଦେଖିକି ରେଷ୍ଟ ନେଇଯିବା, ତାପରେ ଯିବା ଆଉ। ରାଜପଥରେ ବେଆଇନ ଗାଡ଼ି ପାର୍କିଂ କାରଣରୁ ଅନେକ ଦୁର୍ଘଟଣା ଘଟେ। ବହୁ ଲୋକଙ୍କ ଜୀବନ ଅକାଳରେ ଚାଲିଯାଏ। ଏହି ସମସ୍ୟାର ସମାଧାନ ପାଇଁ ସରକାର ସଦାସର୍ବଦା ଚିନ୍ତିତ। ଗାଡ଼ିର ସୁରକ୍ଷିତ ପାର୍କିଂ ଓ ଚାଳକଙ୍କୁ ସତେଜ ରଖିବାକୁ ଆବଶ୍ୟକୀୟ ବିଶ୍ରାମ ପ୍ରଦାନ ନିମନ୍ତେ ସରକାରଙ୍କ ଅଭିନବ ପ୍ରୟାସ ସ୍ୱରୂପ 19ଟି ଜିଲ୍ଲାରେ 24ଟି ଟ୍ରକ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି ଟ୍ରକ୍ ଟର୍ମିନାଲ ଗୁଡ଼ିକରେ ଗାଡ଼ିଙ୍କୁ ମିଳିବ ସୁରକ୍ଷିତ ପାର୍କିଂ ସ୍ଥାନ, ବିଶ୍ରାମ ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳ, ଟଏଲେଟ୍, କ୍ୟାଣ୍ଟିନ୍, ଗାଡ଼ି ରିପେୟାରିଂ, ଚାର୍ଜିଂ ଷ୍ଟେସନ ଭଳି ଅନେକ ମୌଳିକ ସୁବିଧା। ଏଥିସହିତ ଏଠାରେ ପ୍ରଦର୍ଶିତ ହେବ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା। ଏବେ ଆଉ ମୋର ଚିନ୍ତା ନାହିଁ। ଗାଡ଼ି ସୁରକ୍ଷିତ, ମୁଁ ବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସଂକଳ୍ପବଦ୍ଧତାରେ ବିକାଶ ପଥେ ଅଗ୍ରସର ହେଉଛି ଆମ ରାଜ୍ୟ। ବର୍ଷ ଏକ, ଉପଲବ୍ଧି ଅନେକ।